Hello everyone, welcome to my new vlog. ତ ଆଜି ସକାଳୁ ସକାଳୁ ମୁଁ ତାକୁ ଯାଉଥିଲି କମ୍ପ୍ୟୁଟର ନେଇକି ଛାଡ଼ିବା ପାଇଁ, କାହିଁକିନା ତାର ଫୋନ୍ଟା ଟିକେ ଖରାପ ହେଇଯାଇଛି, ତ ସେ ହଇରାଣ ହେଇଯିବ, ସେଥିଲାଗି ମୁଁ ତା ସହ ଯାଉଥିଲି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଯେହେତୁ ବର୍ଷା ହେଉଥିଲା, ତ ଆମେମାନେ ଅଟୋ ବୁକ୍ କରିଦେଇଥିଲୁ। ବର୍ଷା ବହୁତ ଜୋରରେ ଷ୍ଟାର୍ଟ ହେଇଗଲାଣି। ଯେଉଁ କଥାକୁ ଡର ଥିଲା, ଫାଇନାଲି ସେଇଟା ହେଲା। ବର୍ଷା ହେଲା ଆଉ ଆମେ ଓଦା ହେଉଛୁ। ତ ଏଇଠି ଆମେ ପହଞ୍ଚିଗଲା ପରେ କିଛି ସମୟ ୱେଟ୍ କରିଥିଲୁ, କାହିଁକିନା ତାଙ୍କର ମ୍ୟାମ୍ ଆସିନଥିଲେ। ସୋ ଏଇଠି ତାର ମୋର ବସିଥିଲୁ। ତ ବହୁତ ସମୟ ୱେଟ୍ କଲା ପରେ ସେ ପଳେଇଲା, ତାର ମ୍ୟାମ୍ ଆସିଗଲେ, କ୍ଲାସ୍ ଷ୍ଟାର୍ଟ ହେବାର ଥିଲା। ତ ମୁଁ ଏଇଠି ଏକା ଏକା ବସି ବହୁତ ହି ବୋର୍ ହେଉଥିଲି, ମାନେ ଭଲ ଲାଗୁନଥିଲା ବସି ବସି। ବହୁତ ସମୟ ୱେଟ୍ କଲା ପରେ ଆଫ୍ଟର 2 ଆୱାର୍ସ ପରେ ତାର କ୍ଲାସ୍ ସରିଲା। କ୍ଲାସ୍ କେମିତି ହେଲା ଆଜି? ଭଲ ହେଇଛି। ସବୁ ଭଲ ତ? ତ ଆମେ ଏବେ ଯାଉଛୁ, କିଛି ଗୋଟେ ଖାଇବୁ ଦେଖିକି, ତାପରେ ବାହାରିବୁ ରୁମ୍କୁ। ତ ଏଇଠି ଆମେ ବସ୍ରେ ଘରକୁ ରିଟର୍ନ କରୁଥିଲୁ। ଖାଇ ପିଇ ପଳେଇ। କୁଆଡ଼େ ଯାଉଛୁ? ଆମେ ରୁମ୍କୁ ଯାଉଛୁ। ସରି, କୁଆଡ଼େ ଯାଉଛୁ? ରୁମ୍କୁ। ଆଚ୍ଛା, ଆଜି ପାଇଁ ରହୁଛି। ଏତିକି ଥିଲା ମୋର ମିନି ବ୍ଲଗ୍ଟା। ସରି। ସରି। ତ ଆମେମାନେ ଆସିକି ରୁମ୍ରେ ପହଞ୍ଚି ଯାଇଥିଲୁ। ମୁଁ ଏବେ ଯାଉଛି ଲଞ୍ଚ ବନେଇବା ପାଇଁ। ତ ସେଠୁ ଆସିଲା ପରେ ମୁଁ ଆଜି ଏମିତି କିଛି ଲଞ୍ଚ ବନେଇ ଦେଇଥିଲି। ଆଜି ନନଭେଜ୍ ବାର ଥିଲା, ତଥାପି ଇଚ୍ଛା ହେଲାନି ଏମିତି କିଛି ଖାଇବା ପାଇଁ। ଦେଖିବା ରାତିରେ କ'ଣ ହେଉଛି। ତ ଆମେ ଏମିତି କିଛି ଲଞ୍ଚ କରିଦେଇଥିଲୁ। ତାପରେ ମୁଁ ଆମ ଭଉଣୀ ବାହାରି ଗଲୁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ। କମ୍ପ୍ୟୁଟରରୁ ଆସିଲା ପରେ ଆମେ ଶୋଇପଡ଼ିଥିଲୁ। ଏବେ ଆମେ ଯାଉଛୁ, ଆଉ ଟିକେ କାମ ଅଛି। ଦେଖିବେ କେତେ ଜୋରେ ବର୍ଷା ହେଉଛି, ଆମେ ସେଇଥିରେ ବି ଯାଉଛୁ। ଯେହେତୁ କାମ ଅଛି, ସେଇଥିପାଇଁ ଆମେ କାମ ସାରିକି ଆସିବୁ ପୁଣି। ତ ଏଇଠି ଆମେ ବର୍ଷାରେ ଓଦା ହେଇ ହେଇକି ଯାଉଥିଲୁ। ଫାଇନାଲି ଆମକୁ ସାଙ୍ଗେ ସାଙ୍ଗେ ବସ୍ ବି ମିଳିଗଲା। ଆମେ ବସ୍ରେ ବସିଗଲୁ। ତ ଆମେ ସେଠି କାମ ସାରିକି, ମୁଁ ଆଉ କିଛି ଭିଡ଼ିଓସ୍ ନେଇନଥିଲି, ପଳେଇ ଆସିଥିଲୁ ପୁଣି ରିଟର୍ନ। ରୁମ୍କୁ ଆସିଲା ପରେ ମୁଁ ଏମିତି କିଛି ଡିନର୍ ବନେଇ ଦେଇଥିଲି, ଆମେମାନେ ଖାଇଦେଲୁ। କାଲି ମୋର ଭ୍ଲଗ୍ଟା ଏଣ୍ଡ କରିବାକୁ ମନେ ନଥିଲା। ତ ସକାଳୁ ସକାଳୁ ଏଠି କିଏ ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ, ଆଉ ସେ କ'ଣ ଗପୁଛି ମନେ ମନେ, ଶୁଣନ୍ତୁ ତା କଥା ଟିକେ। ମୋ ମୁଣ୍ଡ ଖରାପ। ମୁଁ ଏଠି କଡ଼େଇରେ ରଖିକି ତଳେ ଚିରୁଛି ମୋ ଡ୍ରେସ୍। ଲାଗିବ ନା? ତ ଆଜି ଏମିତି ହେଇଛି କି ମ୍ୟାଡ଼ାମଙ୍କର ବହୁତ ଦିନ ପରେ ରୋଷେଇ କରିବା ପାଇଁ ଇଚ୍ଛା ହେଇଛି। ସିଏ ଆଜି କିଚେନରେ, ମୁଁ ସକାଳୁ ଉଠିଲା ପରେ ପୁରା ସରପ୍ରାଇଜ୍ ହେଇଯାଇଥିଲି। ତ ସିଏ ଏଠି ରୋଷେଇ ବନାଉଥିଲା। କ'ଣ କ'ଣ ବନାଉଥିଲା, ଏଇଟା ମୁଁ ଖାଇଲା ପରେ କହିବି। ବହୁତ ହି ବଢ଼ିଆ ରୋଷେଇ ସେ କରେ। ତାର ଯେବେ ବି ମୁଡ଼୍ ହୁଏ, ସେ ସେବେ କରେ। ବାକି ସବୁଦିନ ତ କରେନି, କିନ୍ତୁ ଯେବେ ବି କରେ, ବଢ଼ିଆ କରେ। ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ, ମୁଁ କ'ଣ କ'ଣ ଗପି ଯାଉଛି, କାହିଁକିନା ମୋ ପାଖରେ ସେମିତି କିଛି ଖାସ୍ କଣ୍ଟେଣ୍ଟ ନାହିଁ କି ସେମିତି କିଛି ଆଇଡ଼ିଆ ବି ନାହିଁ, ଯେହେତୁ ମୁଁ ନୂଆ ନୂଆ ଷ୍ଟାର୍ଟ କରିଛି। ସୋ ପ୍ଲିଜ୍ ଜଜ୍ କରିବେନି। ବାସ୍, ଏମିତି ଆଗକୁ ବଢ଼ିବା ପାଇଁ ବହୁତ ଇଚ୍ଛା ଅଛି ଆଉ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ବି କରିବି, ସବୁକିଛି କରିବି, ବାସ୍ ଟିକେ ଟାଇମ୍ ଲାଗିବ। ତ ଏଇଠି ଗପସପ ଭିତରେ ସିଏ ତା'ର ରୋଷେଇ କଣ୍ଟିନ୍ୟୁ କରୁଥାଏ। ତ ମୁଁ ଏବେ ଭିଡ଼ିଓଟା ଅନ୍ କରୁଛି, I mean original ସାଉଣ୍ଡଟା ଅନ୍ କରୁଛି। ସେ କ'ଣ ଗପୁଛି, ଆପଣ ଶୁଣନ୍ତୁ। ସେ ଭିଡ଼ିଓ ଦେଖିଲା ପରେ ମୋତେ ମାରିଦେବ, ମୁଁ ଜାଣିଛି। ତଥାପି ମୋତେ ତ ବହୁତ ହି ମଜା ଲାଗୁଛି ସେ କ'ଣ ସବୁ କହୁଛି ଶୁଣିବା ପାଇଁ। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ ଗପୁଛି ମନକୁ ମନ। କେହି ବି ନାହାନ୍ତି, ରୋଷେଇ କରି ସେ ତାର ଗପୁଛି। ଗ୍ୟାସ୍ ଆମର ସରିଆ ସରିଆ ଉପରେ। ଆଉ ମୁଁ ଠାକୁରଙ୍କୁ ଡାକୁଛି କି ପ୍ଲିଜ୍ ଗ୍ୟାସ୍। ମୁଁ ତା ଦେହରେ ଭାତ ବନେଇ ସାରିଲିଣି, ଡାଲି ବନେଇ ସାରିଲିଣି, ଆଉ ଛୁଙ୍କ ବାକି ଅଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି, ପ୍ଲିଜ୍ ଛୁଙ୍କ ପୂର୍ବରୁ ତ ଆଟଲିଷ୍ଟ ଗ୍ୟାସ୍ ନ ସରୁ। ଧନିଆ ପତ୍ର ସବୁଠୁ ଫେଭରେଟ୍ ଗୋଲ୍ଡିର, ଗୋଲ୍ଡିର ଫେଭରେଟ୍। ଗୋଲ୍ଡି ପୁରା ଘାସ ଭଳିଆ ଖାଏ ଧନିଆ ପତ୍ରକୁ। ଜାଣିଛ, ମାନେ ଘାସ ଯେମିତି ଗାଈ ଘାସ ଖାଏ, ଯେମିତି ଠେକୁଆ ଖାଏ ଘାସ, ସେମିତି ସେ ଖାଏ ଧନିଆ ପତ୍ର। ଯଦି ସେ ଖାଏ ତ ମୁଁ ବି ଖାଏ। ଏଇଟା ଭଜା ଅଲମୋଷ୍ଟ ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଚାହୁଁଛି ପୁରା ହେଇଯାଉ ଆଉ ମୁଁ ଛୁଙ୍କ ବି କରିଦିଏ, କାହିଁକିନା ମୁଁ ପୁରା 2 ସପ୍ତାହ ହେଲାଣି ବାହାରୁ ଖାଇ ଖାଇ ମୋ ଗଟ୍ର ହେଲ୍ଥ ପୁରା ଡ୍ୟାମେଜ୍ ହେବା ଉପରେ। ଆଜି ଯଦି ମୁଁ ନ ଖାଇଲି ଘର ଖାଇବା, ତାହେଲେ ଫୁଡ଼୍ ପଏଜନ୍ ହେବାର ବି ଚାନ୍ସେସ୍ ଅଛି। ତ that's Y ଆମେ ଆଜି ଘରର ଖାଇବା ହିଁ ଖାଇବା। ପ୍ଲିଜ୍ ଗଡ୍, ଆମ ଖାଇବା ବନିଯାଉ, ତାପରେ ଗ୍ୟାସ୍ ସରୁ, କାହିଁକିନା ଶୀତ ଦିନେ ଲେଜି ଲାଗୁଛି ନା, ଯାଇ ହେବନି ଏବେ ଗ୍ୟାସ୍ ଭରିବାକୁ, ସେଥିପାଇଁ। ତ ଏଇଠି ସିଏ ଗପି ଗପି ଖାଇବା କମ୍ପ୍ଲିଟ୍ କରିଦେଇଥିଲା। ଦେନ୍ ମୁଁ ଖାଇ ବି ଦେଇଥିଲି। ତ ମୁଁ କିଛି ଭିଡ଼ିଓସ୍ ତାର ନେଇନି। ତ ଏଇଠି ଖାଇସାରିକି ଯାଉଛି ରେଷ୍ଟ କରିବା ପାଇଁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।